ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ଓକିଲ ସଂଘ ତରଫରୁ ପୂର୍ବ ନିଷ୍ପତ୍ତି କ୍ରମେ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ଦିଆଯାଇଛି। ଓକିଲ ସଂଘର ସଭାପତି ଉଦ୍ଧବ ବେହେରାଙ୍କ ସମେତ କାର୍ଯ୍ୟରତ ଓକିଲମାନେ ତହସିଲକୁ ଯିବା ପାଇଁ ମନା କରିଥିଲେ। ଏ ସମ୍ବନ୍ଧରେ ପୂର୍ବରୁ ଅତିରିକ୍ତ ଜିଲ୍ଲାପାଳ ଓ ଥାନା ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା। ତହସିଲଦାର ଗୁଣମଣି ସୁନାନୀଙ୍କୁ ଓକିଲ ସଂଘ ପୁରୁଣା ମ୍ୟୁଟେସନ୍ କେସ୍ର ଶୀଘ୍ର ସମାଧାନ ପାଇଁ ଅନୁରୋଧ କରି ଆସୁଥିଲେ, ହେଲେ ତହସିଲଦାର ନୂତନ କେସ୍ ନ ସରିବା ପର୍ଯ୍ୟନ୍ତ ପୁରୁଣା କେସ୍ କରିବି ନାହିଁ ବୋଲି ରୋକ୍ଠୋକ୍ ମନା କରିଦେଇଥିଲେ ବୋଲି ଓକିଲ ସଂଘ ସମ୍ପାଦକ ଭବାନୀ ଶଙ୍କର ରାଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଯେପର୍ଯ୍ୟନ୍ତ ଏହାର ସମାଧାନ ନ କରାଯାଏ ତେବେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଓକିଲ ସଂଘ ତରଫରୁ ସୂଚନା ରହିଛି। ପ୍ରେସିଡେଣ୍ଟ ଉଦ୍ଧବ ବେହେରା ବଙ୍ଗମୁଣ୍ଡା ବାହାରସନ୍ ପ୍ରେସିଡେଣ୍ଟ, ଆଜି ଆମେ ଯେନ୍ ତାଲା ମାରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବଙ୍ଗମୁଣ୍ଡା ତହସିଲ ଅଣ୍ଡରରେ ଯେତେ ବି ମ୍ୟୁଟେସନ୍ କେସ୍ ପେଣ୍ଡିଂ ଅଛି 5000-7000 ଖଣ୍ଡେ ହେବା, ଆଜି ପର୍ଯ୍ୟନ୍ତ ଦୀର୍ଘ 9-10 ବର୍ଷ ଆମେ ବାରମ୍ବାର କହିବାର ସତ୍ତ୍ୱେ ସେ କେସ୍ ଫାଇନାଲ୍ ହେଉନାହିଁ, ମ୍ୟୁଟେସନ୍ କେସ୍, ଏବଂ ଯଦ୍ୱାରା କି ଆମର ଏ ଅଞ୍ଚଳର ଗରିବ ଲୋକମାନେ ଇନ୍ସୁରାନ୍ସ କରିପାରୁନାହାନ୍ତି। ତାର ସାଙ୍ଗେ ସାଙ୍ଗେ ଜଣେ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇବା କିମ୍ବା ଇନକମ୍ ସାର୍ଟିଫିକେଟ୍ ଦରକାର, ତାର ପ୍ରତି ବି ଅବହେଳା ହୋଇଯାଉଛି ମ୍ୟୁଟେସନ୍ କେସ୍ ନ ହେବାର ଦ୍ୱାରା। ଆଉ ସେଥିର୍ଲାଗି ଯଦି ଫାଇନାଲ୍ କୌଣସି ଡିସିଜନ୍ ନ ହେବ ମ୍ୟୁଟେସନ୍ କେସ୍ ବାବଦରେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବୁ ଓ ତାଲା ମାରିବୁ। ତହସିଲଦାର ମହାଶୟ ଆସିଛନ୍, କହୁଛନ୍ ସେ କରବାର୍ ଲାଗି, କିନ୍ତୁ ଉଚ୍ଚ ଅଧିକାରୀ ଆସିଲେ ତାଙ୍କର ସାଙ୍ଗେ କଥା ହେଇକିରି ଆମେ ଯାହା ବି ଡିସିଜନ୍ କରିବୁ। ପ୍ରକୃତରେ ମୁଇଁ ଜଏନ୍ କଲା ପରେ ଜାଣିବାର୍ ଲାଗି ପାଇଲି ଯେ ବହୁତ ଗୁଡ଼ାଏ ମ୍ୟୁଟେସନ୍ କେସ୍ ଆମର ଏଇ ତହସିଲରେ ପେଣ୍ଡିଂ ହେଇକରି ଅଛେ, ଆଉ ସେଟାକୁ ଆମେ ପ୍ରତ୍ୟେକ ମାସ 200-250 କେସ୍ ବ୍ୟାକ୍ଲଗ୍ ଗୁଡ଼ାକ ରେଗୁଲାର କାମ ଛାଡ଼ିକିରି ବ୍ୟାକ୍ଲଗ୍ ଗୁଡ଼ାକ କରବାର୍ ଲାଗି ଆମେ ପଦକ୍ଷେପ ଆମେ ନେଇଛୁ, ଆଉ ଆରମ୍ଭ ହେଇଗଲାନ କାମ, ଆଉ ବ୍ୟାକ୍ଲଗ୍ ବି ସରିଯିବା। ଦାବି ବେଲେ ସେଇଟା ତାଙ୍କର ଯେନ୍ ମ୍ୟୁଟେସନ୍ ଓଲ୍ଡ ପୁରୁଣା ମ୍ୟୁଟେସନ୍ କେସ୍ ଗୁଡ଼ା ଯେନ୍ ଅଛି ସେଟା ଜଲ୍ଦି ଡିସପୋଜ୍ କରବାର୍ ଲାଗି ତାଙ୍କର ଯେନ୍ ଦାବି ଅଛି ସେଥିର୍ଲାଗି ଆମେ ଅଲରେଡ଼ି ପଦକ୍ଷେପ ଆରମ୍ଭ କରିସାରିଛୁ, ଆଉ ପ୍ରତ୍ୟେକ ମାସ 200-250 କେସ୍ ଆମେ ବ୍ୟାକ୍ଲଗ୍ ଗୁଡ଼ାକ ଆମେ ଡିସପୋଜ୍ କରୁ।